ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଜାଣିବା କୁମାର ପୂର୍ଣ୍ଣମୀ ବିଷୟରେ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। କୁମାର ପୂର୍ଣ୍ଣମୀରେ କୁମାରୀ ଝିଅମାନେ ପୂଜା କରିଥାନ୍ତି। ସୁନ୍ଦର ବର ପାଇବା ପାଇଁ ଜହ୍ନଙ୍କୁ ପୂଜା କରିଥାନ୍ତି। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର, ତୁଳସୀ, କାର୍ତ୍ତିକେୟ, ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। କାର୍ତ୍ତିକେୟଙ୍କ ପରି ସୁନ୍ଦର ଦିବ୍ୟ ପୁରୁଷ ବର ପାଇବା ପାଇଁ କୁମାରୀ ଝିଅମାନେ ଏହି ପୂଜା କରିଥାନ୍ତି। ଏହା ସହ ଜହ୍ନ ପରି ଉଜ୍ଜ୍ୱଳ ଓ ସୁନ୍ଦର ବର ପାଇବା ପାଇଁ ଜହ୍ନଙ୍କୁ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣମୀ ଦିନ ଝିଅମାନେ ପ୍ରଭାତରୁ ଉଠି ପୂଜା କରନ୍ତି ଏବଂ ଏହା ସହ ଆଞ୍ଜୁଳି ମଧ୍ୟ ଟେକନ୍ତି। ସନ୍ଧ୍ୟା ସମୟରେ ଚଉରା ପୂଜା କରନ୍ତି। ମାନ୍ୟତା ଅନୁସାରେ ମା ବୃନ୍ଦାବତୀ ପତିବ୍ରତା ନାରୀ ଥିଲେ। ତେଣୁ ମା ବୃନ୍ଦାବତୀଙ୍କ ପରି ପତିବ୍ରତା ନାରୀ ହେବା ପାଇଁ ଚଉରା ପୂଜା କରିଥାନ୍ତି। କୁମାର ପୂର୍ଣ୍ଣମୀ ଦିନ ଝିଅମାନେ ପ୍ରଭାତରୁ ଉଠି ସ୍ନାନ ସାରି ନୂଆ ଡ୍ରେସ୍ ପିନ୍ଧନ୍ତି। ଏହାପରେ ସାଜ ଶୃଙ୍ଗାର ହୋଇ ଅଳତା ଲଗାଇବେ। ଏହାପରେ ଆଞ୍ଜୁଳି ଟେକିବେ। ଘରେ ଯେଉଁ ସ୍ଥାନରେ ପୂଜା କରୁଥିବେ, ସେହି ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରି ସେହି ସ୍ଥାନରେ ଆଞ୍ଜୁଳି ଟେକିବେ। ଏହା ସବୁବେଳେ ଘରର ଦୁଆର ନହେଲେ ଚଉରା ପାଖରେ ହୋଇଥାଏ। ଯଦି ଚଉରା ପାଖରେ ସୁବିଧା ହେଉନାହିଁ, ତାହେଲେ ମଧ୍ୟ ଆପଣ ଛାତ ଉପରେ ଯାଇ ଆଞ୍ଜୁଳି ଟେକି ପାରିବେ। ପୂଜା ସ୍ଥାନକୁ ଭଲ ଭାବରେ ଲେପାପୋଛା କରିବେ। ଏହାପରେ ପୂଜା ସ୍ଥାନରେ କଳସ ସ୍ଥାପନ କରିବେ। ଚାଉଳ ବା ଧାନ ମୁଠେ ରଖି କଳସୀରେ ପାଣି ଦେବେ। ଏହାପରେ ଆମ୍ବ ଡାଳ, ନଡ଼ିଆ, ଫୁଲ, ସିନ୍ଦୁର ଆଦି ଅର୍ପଣ କରିବେ। ଏକ କୁଲାରେ ଖଇ, ନଡ଼ିଆ, କଷି କାକୁଡ଼ି, କଷି ଜହ୍ନି, କଷି ଲେମ୍ବୁ, ଏମିତି ସବୁ କଷି ଫଳ ସବୁ ରଖିବେ। ପୂଜା ସ୍ଥାନରେ ଏକ ଦୀପ ଲଗାଇବେ। ଏହାପରେ କିଛି ଫଳ ଭୋଗ ଲଗାଇବେ। ଏହାପରେ ଖଇ ସହ ଗୋଟିଏ ଗୋଟିଏ କରି ଆଣିଥିବା କଷି ଫଳକୁ ଆଞ୍ଜୁଳି ସହ ଉପରକୁ ଟେକିବେ। ପରେ ଦୀପରେ ବନ୍ଦାପନା କରିବେ। ଯଦି ଆପଣ ଜହ୍ନି ଓଷା କରୁଥିବେ, ତାହେଲେ ଆପଣ କୁମାର ପୂର୍ଣ୍ଣମୀ ଦିନ ଉପବାସ ରଖିବେ। ଯଦି ଉପବାସ କରୁନାହାନ୍ତି, ତାହେଲେ ଆପଣ ଅରୁଆ ଅନ୍ନ ଖାଇ ରହିପାରିବେ। ଚଉରା ପୂଜା ପାଇଁ ପୂର୍ବରୁ ତୁଳସୀ ଚଉରାକୁ ସଜାଇଥିବେ। ମା ବୃନ୍ଦାବତୀଙ୍କୁ ଶଙ୍ଖା, ସିନ୍ଦୁର, ସାଲୁକନା ଦେଇ ସଜାଇବେ। ସନ୍ଧ୍ୟାବେଳେ ପୂଜା ପାଇଁ ଚାନ୍ଦ ପ୍ରସ୍ତୁତି କରିବେ। ଚାନ୍ଦ କରିବା ପାଇଁ ଛେନା, ଫଳ, ଖଜୁରୀ, କଦଳୀ, ସକାଳେ ଆଞ୍ଜୁଳା ଟେକିଥିବା ଖଇ, ମିଠା, ଗୁଡ଼ ଆଦି ଚକଟି ଚାନ୍ଦ ତିଆରି କରିବେ। ସନ୍ଧ୍ୟା ସମୟରେ ଚାନ୍ଦ ଆସିଲେ ଚଉରା ମୂଳରେ ପୂଜା କରିବେ। ଚଉରା ପାଖରେ କଳସ ସ୍ଥାପନ କରି ଚିତା ଝୋଟି ପକାଇବେ। ଏହାପରେ ଏକ କଳସ ସ୍ଥାପନ କରିବେ। ସେହି ସ୍ଥାନରେ ପିଢ଼ା ରଖି ଆସ୍ଥାନ କରିବେ। ସେହି ସ୍ଥାନରେ ବା ସେହି ଆସ୍ଥାନରେ ଗୁଆ ରଖି ଦୀପ ଲଗାଇବେ। ଚାନ୍ଦ ଏବଂ ଫଳକୁ ରଖି ମା ବୃନ୍ଦାବତୀଙ୍କୁ ବନ୍ଦାପନା କରିବେ। ଏହାପରେ ଚାନ୍ଦକୁ ବନ୍ଦାପନା କରି ନଡ଼ିଆ ବାଡ଼େଇବେ। ମାନ୍ୟତା ଅଛି, ଯଦି ଆପଣ ଚାନ୍ଦ ଭୋଗ ଜହ୍ନ ଆଗରେ ଖାଇବେ, ତାହେଲେ ଆପଣଙ୍କୁ ବୁଢ଼ା ବର ମିଳିବ। ତେଣୁ ସେହି ଚାନ୍ଦ ଭୋଗକୁ ସମସ୍ତେ ଘରେ କବାଟ କୋଣରେ ଲୁଚି ଖାଇଥାନ୍ତି। ଓଡ଼ିଶାରେ କୁମାର ପୂର୍ଣ୍ଣମୀ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରରେ ହୋଇଥାଏ। କେଉଁ ସ୍ଥାନରେ ପୂଜା ଲଗା ହୋଇଥିବା ଭୋଗକୁ ଖାଆନ୍ତି ତ ଆଉ କେଉଁ ସ୍ଥାନରେ ପୂଜା ଲଗା ହୋଇଥିବା ଭୋଗକୁ ବିସର୍ଜନ କରିଦିଅନ୍ତି। ତେଣୁ ଆପଣ ନିଜର ପୂଜା ବିଧି ଅନୁସାରେ ପୂଜା କରନ୍ତୁ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର